ଯେମିତି ମା ଲାଗେ ମନରେ ଦୁଃଖ ଯନ୍ତ୍ରଣା ଦେଇ ଚାଲି ଚାଲି ଜୀବନ ହେଇଟା ଯାଆନ୍ତି ଶ୍ରୀକୃଷ୍ଣ ପୁତ୍ର ଏତେ ମଞ୍ଚ ରଙ୍ଗରୁ ହୁଏ ମନ କାଳ ଦେଇ ଧର ତୁମକୁ ଧର୍ମ କରିଛି ମାନେ ଖତା ବି କରିବନି କର ଧର ସବୁ କଥା କାହିଁକି ମନେ ପଡ଼ୁଛ ଆରେ ଆସ ରାତି ବହୁତ ହେଲାଣି ଶୋଇପଡ଼ିବା ଆରେ ଆସ ନା ତୁମକୁ ତୁମକୁ ପ୍ରେମ କରି ଭୁଲି ଯାଇଛି ଏଇ ଦୁନିଆର ସମସ୍ତ ଦୁଃଖ ଯନ୍ତ୍ରଣା ତୁମ ପରେ କଲେ ମୁଁ ଆତ୍ମହତ୍ୟା କରିବ ଛଡ଼ା ମୋର ବାକ୍ୟ ନାହିଁ କୃଷ୍ଣ ପୁତ୍ର ଉପରେ ତୁମର କଣ ଭରସା ନାହିଁ ଆସ ରାତି ବହୁତ ହେଲାଣି ପୁରା ଶୋଇପଡ଼ିବା বাবু ପୁଣି ବୀରବର୍ଜା ହେ ସବୁ କଥା ତୁମକୁ ଶୋଭା ପାଇନି ପ୍ରେ ଏଣୁ